नमस्कार अर्गस अपडेट को स्वागत करछु मिचुन में प्रथमे हेडलाइंस राज्य में आज 6164 कोरोना संक्रमित चिन्हट क्वारंटीन सेंटर रु 3575 लोकाल केस 2599 खोर्धार सर्वाधिक 1132 पुणी 7 मुंड नेला महामारी महाराष्ट्र में कड़ाला कोरोना कटकणा 15% कर्मचारी चलो सरकारी कार्यालय बाहाघर से सर्वाधिक 25 जन को अनुमति उल्लंघन कले 50,000 टंकार फाइन मे 1 तारीख जाए रलबत्तर कोरापुटे विवाह अंतिम संस्कार पर निर्देशनामा जारी कला जिला प्रशासन बाहर पर 50 अंतिम संस्कार में 20 लोक अनुमति शोभायात्रा को बारण निर्देशनामा उल्लंघन कले दृढ़ कार्यानुष्ठान कोविड्र नियोजित डाक्तरों पर कड़ा निर्देश 7 दिन भितर कार्य जोगदेवा राज्य सरकार परामर्श नचेत ग्रहण कड़ा कार्यानुष्ठान राउरकेलार अभावनीय घटना रघुनाथ फली थाना ब्राह्मणी ब्रिज रु ब्राह्मणी नदी को डेईले महिला पुलिस अग्निशम बाहन द्वारा उद्धार हो हस्पिटाल में भर्ती घर कली को नहीं महिला आत्महत्या उद्यम कर सूचना पश्चिमबंगे आज षष्ठ पर्याय मतदान कोविड कटकणा सह कड़ा सुरक्षा मध्य चली मतदान 43 आसन पर 306 प्रार्थी भाग्य निर्धारण कर 1 कोटी अधिक भोटर अनुगुल जिला समल थाना अंचल में पुलिस चढ़ाऊ 8 स्कूटर सहित 8 जन कोयला चोर गिरफ दीर्घ दिन धरी गाड़ी कोयला चोरी करी बिक्री कर शेषे संबलपुर यूनिवर्सिटी कर्मचारी दीनबंधु मिश्र आत्महत्या घटना कुलपति सह दुई कर्मचारी नारे मामला रुजु दीनबंधु पुओं पक्ष बुर्ला थाना अभियोग आधार में चला एवं संपूर्ण खबर राज्य में भयंकर स्थिति मात्र 24 घंटे राज्य 6164 जन कोरोना आक्रांत चिन्हट होती यारी मध्य खोर्धा जिलूर 1132 जन संक्रमण चिन्हट होती एने ट्वीट कर सूचना देखते राज्य सूचना और लोकसंपर्क विभाग चिन्हट होता आक्रांत मध्य क्वारंटीन सेन्टर 3575 जन चिन्हट होता बेले स्थानीय अंचल अर्थात लोकाल केस रही 2599 ए समस्त आक्रांत 30 जिलूर चिन्हट होती आज 7 मुंड नहीं महामारी तेज संपर्कित अधिक सूचना सहित फोनलाइन जोड़ी होती आम प्रतिनिधि दिव्यज्योति महांती दिव्य सरकार वर्तमान पूरा प्रस्तुत रही किभली कोविड को मात दिजा सत्वे देखू नाइट कर्फ्यू करागला सप्ताहत सटडाउन चलित सप्ताह ठू लागू करूँ यारी भितर दिनकू दिन कोरोना संक्रमण वृद्धि घटू कौन सूचना रहा देखु चिन्मय निश्चित भाव में सरकार अनेक पदक्षेप नौते भी संक्रमण हार दिनक दिन बढ़िवार लगी आज परिसंख्यान आम देखा गत काली आज जो परिसंख्यान रही निश्चित चिंताजनक गत काली जो संक्रमण संख्या 4851 था आज संख्या बढ़ी 6164 अर्थात गोटे दिन में 1313 संक्रमित संख्या बढ़ी तो यूर आप अनुमान दिनक 1314 संख्या बढ़े ताहले केवल अप्रैल मास सुधा संख्या केते पहुंची थी विशेषकर आम जदि 21 दिन भीतर कथा देखा 21 दिन भीतर 47,463 संक्रमित चिन्हट हेले तो क्यों ना क्यों आम टेस्टिंग हार जी बढ़िया कथा से बढ़ुना जहां आज टेस्टिंग हार रही आप देखिए आज टेस्टिंग हार जमा रही 42,983 तो एति 42,983 भितर जो 6000 संख्या चिन्हट होती है जब टेस्टिंग हार आहुरी बढ़े जब 60,000 पाखापाखि 70,000 टेस्टिंग हार हुए ताहले संक्रमित संख्या दुई गुण होती जहां विशेषज्ञ आकलन करते आउ गोटे कथा आप देखिए जदि देखा आज खोर्धा जिला सब रेकर्ड भांगी दे खोर्धा जिले में पूर्वर एत संख्यक संक्रमित के चिन्हट हो गत थर जो लहर था से समय भी खोर्धा जिले में केवे हजार ऊपर जा नाला खोर्धा जिला आज सर्वाधिक 1132 संक्रमित चिन्हट होती जहां कहूँ भुवनेश्वर अर्थात बीएमसी अंचल सर्वाधिक केस रही अंपटे आप देखिए नुआपड़ा हूँ कलाहांडी हूँ सुंदरगढ़ हूँ प्रशासन चिंतार कारण हूँ सीमांतवर्ती जिला कि बाहर राज्य लोक मैंने न आसवे जो मैंने आसुच्च भाव में गाइडलाइन को अनुपालन करेंगे किंतु यार भितर खोर्धा कथा जो आसान जहाँ कहते हैं बर्तमान खोर्धार सर्वाधिक चिन्ह होती मानने 1132
ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବାସ୍ତବିକ ଯଦି ଦେଖିବା ଖୋର୍ଦ୍ଧାରେ ତ ନିୟମ କଡ଼ାକଡ଼ି କରାଯାଇଛି, ଆପଣ ଖାସ କରି ଭୁବନେଶ୍ୱର କଥା ଜାଣିଥିବେ, ଯେଉଁଭଳି ଭାବରେ ବର୍ତ୍ତମାନ ଚେକିଂ କରାଯାଉଛି, ନିୟମକୁ କଡ଼ାକଡ଼ି କରାଯାଇଛି, କିନ୍ତୁ କାହିଁକି ଖୋର୍ଦ୍ଧାରୁ ଏତେ ସଂଖ୍ୟକ ସଂକ୍ରମଣ ଚିହ୍ନଟ ହେଉଛି? ବାସ୍ତବିକ ଭାବରେ ଖୋର୍ଦ୍ଧାରେ ଟେଷ୍ଟିଂ ସଂଖ୍ୟା ବୃଦ୍ଧି ଘଟୁଛି ନା ସଂକ୍ରମିତ ସଂଖ୍ୟା ବୃଦ୍ଧି ଘଟୁଛି? ଦେଖନ୍ତୁ ଚିନ୍ମୟୀ, ଆମେ ଯଦି କହିବା ଖୋର୍ଦ୍ଧା ଅର୍ଥାତ୍ ଭୁବନେଶ୍ୱର ହେଉଛି ରାଜ୍ୟର ରାଜଧାନୀ, ଏଠିକୁ ତମାମ ଲୋକମାନଙ୍କର ଯାହା ରହିଥାଏ, ସମସ୍ତଙ୍କର ଚଳପ୍ରଚଳ ଏଇ ଜାଗାକୁ ରହିଥାଏ। ବାଣିଜ୍ୟିକ କଥା ହେଉ କିମ୍ବା ରାଜନୈତିକ କଥା ହେଉ କିମ୍ବା ଅର୍ଥନୈତିକ ଦିଗରେ ସମସ୍ତେ ଏଇ ଜାଗାକୁ ଆସନ୍ତି, ଏଠୁ ବିଭିନ୍ନ ଜାଗାକୁ ଯାଆନ୍ତି। ତ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ଖୋର୍ଦ୍ଧାରେ ଯେହେତୁ ଭୁବନେଶ୍ୱର ରହୁଛି, ଭୁବନେଶ୍ୱରରେ ଅନେକ ଲୋକଙ୍କ ସମାଗମ ରହୁଛି, ଚଳପ୍ରଚଳ ରହୁଛି, ସେଥିପାଇଁ ଏଇ ପରିସଂଖ୍ୟାନ ବଢୁଛି ବୋଲି ତା ବିଷୟ ମାନେ କହୁଛନ୍ତି। ଏଠି ପରିସଂଖ୍ୟାନ ବଢିବ ସ୍ୱାଭାବିକ, କାରଣ ଏଠି ଅନେକ ଲୋକ ଅନେକ ସମୟ ଯାଉଛନ୍ତି ଆସୁଛନ୍ତି, ଏବଂ ଅନେକ ଲୋକ ବାହାରୁ ମଧ୍ୟ ଯେହେତୁ ଆସୁଛନ୍ତି, ସେମାନଙ୍କ ଦ୍ୱାରା ସଂକ୍ରମଣ ଏଠି ବୃଦ୍ଧି ପାଉଛି। ତା ସହିତ ମୁଁ ଆପଣଙ୍କୁ କହି ରଖୁଛି, ଆଜିର ମୃତ୍ୟୁ ହାର ଏଇ ଦ୍ୱିତୀୟ ଲହରରେ ସର୍ବାଧିକ ରହିଛି। ଏଇ ଦ୍ୱିତୀୟ ଲହରରେ କେବେ ବି 7-5 ଅଧିକ ଲୋକ ମୃତ୍ୟୁବରଣ କରିନଥିଲେ, ଆଜି 7 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି କରୋନାରେ, ଯେଉଁଥିରେ ଗଞ୍ଜାମ ରାୟଗଡ଼ାରେ 2 ଲେଖାଏଁ ରହିଛନ୍ତି, କଳାହାଣ୍ଡି ଖୋର୍ଦ୍ଧା ଏବଂ ଆପଣ ଦେଖିବେ କନ୍ଧମାଳ, ଏଠୁ 1 ଲେଖାଏଁ ସଂକ୍ରମିତ ମୃତ୍ୟୁବରଣ କରିଛନ୍ତି। ମୋଟ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 1965 ପହଞ୍ଚୁଛି, ଅର୍ଥାତ୍ ମୃତ୍ୟୁ ସଂଖ୍ୟା ବି ଧୀରେ ଧୀରେ ଚାଳ ଦେଇ ବଢୁଛି। ଯେତେବେଳେ ସଂକ୍ରମଣ ସଂଖ୍ୟା ବଢୁଛି, ସେଇ ଚାଳ ଦେଇ ମୃତ୍ୟୁ ସଂଖ୍ୟା ବି ବଢିବା ଲାଗିଲାଣି। ପୂର୍ବରୁ 5 ହିଁ ସର୍ବାଧିକ ଥିଲା, ବର୍ତ୍ତମାନ 7 ହେଲାଣି, ଏବଂ ଏହା ଆଗକୁ ହୁଏତ ଆହୁରି ବଢିପାରେ, ଯେଉଁଭଳି ସିଚୁଏସନ୍ ବର୍ତ୍ତମାନ ଆସୁଛି ସାମ୍ନାକୁ। ଏବଂ ଆଉ ଗୋଟେ କଥା କୁହାହଉଛି, ଯାହା ବିଷୟ ମାନେ କହୁଛନ୍ତି, ମେ ମାସରେ ଏହା ପିକ୍ କୁ ଯିବ ଏବଂ ମେ ମାସ ପରେ ଧୀରେ ଧୀରେ କମିବ। ଯଦି ମେ ମାସରେ ଏହା ପିକ୍ କୁ ନ ଗଲା, ତାହେଲେ ମେ ଜୁନ ଜୁଲାଇ ଅଗଷ୍ଟ ଏ 3 ମାସ ଆମ ପାଇଁ ଅତି ଭୟଙ୍କର ହେବ। ସେଇ ସମୟ ପାଇଁ ଆମକୁ ସତର୍କ ରହିବାକୁ ପଡିବ ଏବଂ ସବୁ ବିଧି ବ୍ୟବସ୍ଥାକୁ ମଧ୍ୟ ସଜାଡ଼ିବାକୁ ପଡିବ। ଯେଉଁ ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥା ରହିଛି ତାକୁ ମଧ୍ୟ ସଜାଡ଼ିବାକୁ ପଡିବ, କାରଣ ଏତେ ଅଭିଜ୍ଞତା ଆମର ନାହିଁ, ଯେହେତୁ ପୂର୍ବରୁ ଆମେ ଏଭଳି ପରିସଂଖ୍ୟାକୁ ସାମ୍ନା କରିନଥିଲେ, ସେଥିପାଇଁ ଆମର ଅଭିଜ୍ଞତା ବି ସେଟା ନାହିଁ। ତ ସେ ଦୃଷ୍ଟିକୋଣରୁ ଆମେ କିଭଳି ସେତେବେଳର ପ୍ରିପାରେସନ ରହିବ ତାକୁ ନେଇ ଏବେଠୁ ଯଦି ଆମେ ଅୟମ ଆରମ୍ଭ ନ କରିବା, ଏବେଠୁ ଯଦି ପ୍ରିପାରେସନ ନ ରହିବା, ତାହେଲେ ସେତେବେଳକୁ ଗୋଟେ ପ୍ରକାର ଅଠାକାଠିରେ ପଡିବା, ସେତେବେଳକୁ ଅଣଆୟତ ପରିସ୍ଥିତି ହେବ, ଯାହାକୁ ସାମ୍ନା କରିବା ପାଇଁ ନା ସାଧାରଣ ଲୋକ ମୁକାବିଲା କରିପାରିବେ ନା ସରକାର ମୁକାବିଲା କରିପାରିବେ। ନିଶ୍ଚିତ ଭାବରେ ଦିବ୍ୟ, ବର୍ତ୍ତମାନ ସମସ୍ତଙ୍କ ପାଇଁ ଏକ ବଡ ଚ୍ୟାଲେଞ୍ଜ ରହିଛି, ପ୍ରଶାସନ ପୁରା ପ୍ରସ୍ତୁତ ରହିଛି, ସମସ୍ତ ଗାଇଡଲାଇନ୍ ରହିଛି, ପୁରା କଟକଣା ରହିଛି, ଆଉ ସରକାର ମଧ୍ୟ ଟିକାକରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛନ୍ତି, କିନ୍ତୁ ଏହାରି ଭିତରେ ପ୍ରତ୍ୟେକ ଦିନ ଯେଉଁ ନୂଆ ନୂଆ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ସଂକ୍ରମଣ ସଂଖ୍ୟା ବୃଦ୍ଧି ଘଟୁଛି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ଘଟୁଛି, ଯାହାକୁ ନେଇ ବର୍ତ୍ତମାନ ସମସ୍ତଙ୍କ ପାଇଁ ଚିନ୍ତାର କାରଣ, କିନ୍ତୁ କେଉଁଠି ନା କେଉଁଠି ଆମକୁ ସଚେତନ ହେବାର ଆବଶ୍ୟକତା ରହିଛି। ବିଶେଷଜ୍ଞମାନେ ଯେଉଁ ମତ ଦେଉଛନ୍ତି ଯେ ମାସ୍କ ପିନ୍ଧିଲେ ହୁଏତ ଆମେ କରୋନାକୁ ମାତ ଦେଇପାରିବା, ତାକୁ ମଧ୍ୟ ଗୁରୁତର ସହ ନେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଦିବ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ସଂକ୍ରମଣ ସହ ମୃତ୍ୟୁ ସଂଖ୍ୟା ବଢ଼ିବା ପରେ ମହାରାଷ୍ଟ୍ରରେ କରୋନା କଟକଣାକୁ ଆହୁରି କଡ଼ାକଡ଼ି କରାଯାଇଛି। ନୂଆ କଟକଣା ଅନୁଯାୟୀ ଏବେ ମହାରାଷ୍ଟ୍ରରେ ବାହାଘର କାର୍ଯ୍ୟକ୍ରମରେ ସର୍ବାଧିକ 25 ଜଣ ଲୋକ ଯୋଗ ଦେଇପାରିବେ। ବାହାଘର କାର୍ଯ୍ୟକ୍ରମ 2 ଘଣ୍ଟା ମଧ୍ୟରେ ଶେଷ ହେବ। ଯଦି କୌଣସି ପରିବାର ଲୋକ ନିୟମକୁ ଉଲ୍ଲଙ୍ଘନ କରିବେ, ତାହେଲେ ସେମାନଙ୍କ ଉପରେ 50,000 ଟଙ୍କାର ଜରିମାନା ଲାଗୁ କରାଯିବ। କୌଣସି ମଣ୍ଡପ କିମ୍ବା ହୋଟେଲ କରୋନା କଟକଣାକୁ ଉଲ୍ଲଙ୍ଘନ ଯଦି କରନ୍ତି, ତାହେଲେ ସଂକ୍ରମଣ ଦୂର ହେବା ଯାଏ ସେଗୁଡ଼ିକୁ ସିଲ୍ କରାଯିବ। ସେହିପରି ଉଭୟ ସରକାରୀ ଓ ଘରୋଇ ଅଫିସ୍ଗୁଡ଼ିକ ନିଜ ନିଜ କ୍ଷମତାର 15% କର୍ମଚାରୀଙ୍କୁ ନେଇ କାମ କରିବେ। ଏହାସହ ସାଧାରଣ ପରିବହନ ବ୍ୟବସ୍ଥାକୁ କେବଳ ସରକାରୀ କର୍ମଚାରୀ, ସ୍ୱାସ୍ଥ୍ୟକର୍ମୀ ଓ ଚିକିତ୍ସା ପାଇଁ ଯିବାକୁ ଥିବା ଲୋକମାନେ ବ୍ୟବହାର କରିପାରିବେ। ଘରୋଇ ଗାଡ଼ିଗୁଡ଼ିକ ନିଜ କ୍ଷମତାର 50% ଲୋକଙ୍କୁ ନେଇ ଚଳାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଏହି ନିୟମ ଆଜିଠାରୁ ଆରମ୍ଭ ହୋଇ ମେ 1 ତାରିଖ ସକାଳ 7 ଯାଏ ବଳବତ୍ତର ରହିବ। ରାଜ୍ୟରେ ଏବେ କରୋନା ସଂକ୍ରମଣ ବଢ଼ି ଚାଲିଛି। ଏହାର ମୁକାବିଲା ଲାଗି ରାଜ୍ୟ ସରକାର ବିଭିନ୍ନ ପର୍ଯ୍ୟାୟରେ ଆୟୁଷ, ପିଜି ଓ ଅନ୍ୟ ଡାକ୍ତର ବିଭିନ୍ନ ଜିଲ୍ଲାକୁ ପଠାଇଛନ୍ତି। ମାତ୍ର କେତେକ ଡାକ୍ତର ଏସବୁ ଜିଲ୍ଲାକୁ ଯିବା ଲାଗି ଅମଙ୍ଗ ହେଉଛନ୍ତି, ଏପରିକି କାର୍ଯ୍ୟରେ ଯୋଗ ଦେଉନାହାନ୍ତି। ତେଣୁ ଏହି ଡାକ୍ତରମାନଙ୍କୁ ଆସନ୍ତା 7 ଦିନ ଭିତରେ କାର୍ଯ୍ୟରେ ଯୋଗ ଦେବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି, ନଚେତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡିଏମ୍ଇଟିଙ୍କ ପକ୍ଷରୁ ସବୁ ଜିଲ୍ଲା ସିଡିଏମ୍ଓ ମେଡିକାଲ କଲେଜର ଅଧ୍ୟକ୍ଷଙ୍କୁ ଚିଠି ଦିଆଯାଇଛି। ଚଳିତ ମହାମାରୀକୁ ଜାତୀୟ ବିପର୍ଯ୍ୟୟ ବୋଲି ଘୋଷଣା କରାଯାଇଛି। ଏଭଳି ଏକ ପରିସ୍ଥିତିରେ ଡାକ୍ତରମାନେ କାର୍ଯ୍ୟରେ ଯୋଗ ନ ଦେବା କୋଭିଡ୍ ଲଢ଼େଇର ଜିଲ୍ଲା ପ୍ରଶାସନ ପାଇଁ ସମସ୍ୟା ସୃଷ୍ଟି କରୁଛି। ତେଣୁ କୋଭିଡ୍ ଡ୍ୟୁଟିରେ ନିୟୋଜିତ ହୋଇଥିବା ଡାକ୍ତରମାନଙ୍କୁ ସେମାନଙ୍କ ଜିଲ୍ଲାରେ କାର୍ଯ୍ୟରେ ଯୋଗ ଦେବାକୁ କୁହାଯାଇଛି। ନଚେତ 2005 ବିପର୍ଯ୍ୟୟ ଆଇନ ଓ ଭାରତୀୟ ମେଡିକାଲ କାଉନ୍ସିଲ ଧାରା 7 ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କୋରାପୁଟ ଜିଲ୍ଲାରେ ବାହାଘର ଅନ୍ତିମ ସଂସ୍କାର ପାଇଁ ନିର୍ଦ୍ଦେଶନାମା ଜାରି କଲା ଜିଲ୍ଲା ପ୍ରଶାସନ। ବିବାହ ଅନ୍ତିମ କାର୍ଯ୍ୟ ପାଇଁ ଜିଲ୍ଲାରେ ରହିଥିବା ଥାନାର ଆଇଆଇସି କିମ୍ବା ଓଆଇସି ଅନୁମତି ପ୍ରଦାନ କରିବେ। ବାହାଘରରେ 50 ଜଣ, ଅନ୍ତିମ ସଂସ୍କାରରେ 20 ଲୋକଙ୍କ ସମାବେଶ ପାଇଁ ଅନୁମତି ଦିଆଯିବ। ସେହିଭଳି ବିବାହରେ ଶୋଭାଯାତ୍ରାକୁ ବାରଣ କରାଯାଇଛି। ନିର୍ଦ୍ଦେଶନାମାକୁ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ବରଗଡ଼ ଜିଲ୍ଲାରୁ ଆସିଲା ଅଭାବନୀୟ ଚିତ୍ର। 24 ଘଣ୍ଟା ଧରି ଘରେ ପଡ଼ି ରହିଲା ଶବ। ପ୍ରଶାସନ ପକ୍ଷରୁ ଶବ ସତ୍କାର କରାଯାଇନଥିବା ଅଭିଯୋଗ ହୋଇଛି। ବରଗଡ଼ ପଦ୍ମପୁର ଉପଖଣ୍ଡ ଘନାମାଲ ଗାଁର ସତ୍ୟଜିତ ସାହୁ କରୋନା ସଂକ୍ରମିତ ହେବା ପରେ ତାଙ୍କର ମୃତ୍ୟୁ ଘଟିଛି। ହେଲେ ମୃତ୍ୟୁର 24 ଘଣ୍ଟା ବିତିଯାଇଥିଲେ ସୁଦ୍ଧା ଶବ ସତ୍କାର ହୋଇପାରିନଥିଲା। ଏଭଳିକି 5 ଦିନ ପୂର୍ବରୁ ତାଙ୍କ ପୁଅଙ୍କର ମଧ୍ୟ କୋଭିଡ୍ ଆକ୍ରାନ୍ତରେ ମୃତ୍ୟୁ ଘଟିଛି। ଏହାସହ ତାଙ୍କ ସ୍ତ୍ରୀ ଓ ଝିଅ ମଧ୍ୟ କରୋନାରେ ଆକ୍ରାନ୍ତ। ଏନେଇ ଉପଜିଲ୍ଲାପାଳ, ତହସିଲଦାର, ଏଡିଏମ୍ଓ ସମସ୍ତ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ଶବ ସତ୍କାର ପାଇଁ କୌଣସି ସହାୟତା ମିଳିନଥିଲା। ଫଳରେ ବରଗଡ଼ର ଏକ ସ୍ୱେଚ୍ଛାସେବୀ ସଂଗଠନ ଖବର ପାଇ ବିଳମ୍ବିତ ରାତିରେ ଘନାମାଲ ଗାଁରେ ପହଞ୍ଚି ଶବ ସତ୍କାର କରିଥିବା ଜଣାପଡ଼ିଛି। ଫଳରେ ପ୍ରଶାସନର ଅବହେଳା ପଦାରେ ପଡ଼ିଛି। ମୋ ବାପା ସତ୍ୟାନନ୍ଦ ସାହୁ ବେଲାନୁ ପଡ଼ିକରି ମରିଛନ୍ ଯେ 15-17 ଘଣ୍ଟା କି 20 ଘଣ୍ଟା ହେବା, କେତେ ଘଣ୍ଟା ହେବା ଏଇତ ମୁଇଁ ହିସାବ ନେଇ କରି ଆଜ୍ଞା କହିଲେ କିଏ ଗୋଟେ ଆମର୍ ପାଖକେ ନିଆଲି କି କିଏ ଗୋଟେ ଆମକୁ ଏଇଟା ନେଇ କଲେ। ସେ ଗତ ବୁଧବାର ଦିନ 14 ତାରିଖ କୋଭିଡ୍ ପଜିଟିଭ୍ ଥିଲା, ଆଜି ଖରାପ ହେଇଗଲା ବେଲେ ତାହାକେ କିଏ ଗୋଟେ ତାର୍ ଶବକେ ବି ନେବାର୍ ଲାଗି ନି କଲେ ନି ଆସିଲେ ଆଜ୍ଞା କି କିଏ ଆମକୁ ନି ପଚାରାଲେ। ବରଗଡ଼ର ସଂକଳ୍ପ ପରିବାର ଭାଇମାନେ ଆର୍ ପଶ୍ଚିମ ଓଡ଼ିଶା ଯିବା ମଞ୍ଚର ଭାଇମାନେ ଆସିକରି ତାଙ୍କର ସତ୍କାର କଲେ, ସେଥିର୍ଲାଗି ତାହାକୁ ମୋର ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା। ଗଲାକାଲି 7 ବଜେ ଆମେ ଖବର ପାଇଲୁ ଯେ ଗୋଟେ ପଦମପୁର, ବରଗଡ଼ର ପଦମପୁର ବ୍ଲକ ଘେନାମାଲ ଗାଁରେ ଜଣେ କୋଭିଡ଼ରେ ଡେଥ୍ କରିଛନ୍। ତ ଆମେ ସଂକଳ୍ପ ପରିବାର ପଶ୍ଚିମ ଓଡ଼ିଶା ଯିବା ଆମେ ତାଙ୍କର ଗାଁକେ ଯାଇଥିଲୁ, ଆଉ ସେନୁ ଗଲା ପରେ ଆମେ ଦେଖିଲୁ ଯେ ତାଙ୍କର ଅବସ୍ଥା ବହୁତ ସାଙ୍ଘାତିକ ଥିଲା। ଯେନୁ କି ତାଙ୍କର ଗାଁ ଲୋକ କି ତାଙ୍କର ଫ୍ୟାମିଲି କି ପ୍ରଶାସନ କେହି ତାଙ୍କର ପାଖକେ ନା ଆସୁଥାଏ କି କେହି ସାହାଯ୍ୟର ହାତ ନା ବଢ଼ୁଥାଏ। ତ ଆମେ ସେନ୍କେ ଗଲା ପରେ ଆମେ 7:30 ତକ ପହଞ୍ଚି ଯାଇଥିଲୁ, ଆଉ ପାଖାପାଖି 2 ବଜେ ଆମେ ତାଙ୍କର ଶବ ସଂସ୍କାର କରିଥିଲୁ। କାଁକରି ବେଲେ ସେନ୍ ତାକୁ ନେବାର୍କେ ଗାଡ଼ି ନଥାଏ କି କିଛି ପ୍ରକାର PPE କିଟ୍ ନାଇଁଥାଏ କି ମାସ୍କ ଗ୍ଲୋଭ୍ କିଛି ନଥାଏ। ଆମେ ଗଲା ପରେ ସେନୁ ଆରେଞ୍ଜମେଣ୍ଟ କରିଥିଲୁ ଆଉ ବ୍ୟବସ୍ଥା କରିଥିଲୁ। ପ୍ରଶାସନ ଇ ଜିନିଷରେ ବହୁତ ଢିଲା କରିଛେ, ଆଉ ଏଇଟା ସୁଧାର କରିବାର କଥା। ରାଉରକେଲାରେ ଅଭାବନୀୟ ଘଟଣା। ବ୍ରାହ୍ମଣୀ ବ୍ରିଜ୍ରୁ ନଦୀକୁ ନେଇ ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ। ନଦୀରେ ବୁଡ଼ି ଯାଉଥିବା ବେଳେ ଅଗ୍ନିଶମ ବିଭାଗର କର୍ମଚାରୀ ଉଦ୍ଧାର କରିଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ମହିଳାଙ୍କୁ ଗୁରୁତର ଅବସ୍ଥାରେ ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆତ୍ମହତ୍ୟାର କାରଣ ଘରୋଇ କଳହ ହୋଇଥାଇପାରେ ବୋଲି ଅନୁମାନ କରାଯାଇଛି। ଉଦ୍ଧାର ହୋଇଥିବା ମହିଳା ଜଣଙ୍କ ସୁଧା ଲାହୋର ବୋଲି ଜଣାପଡ଼ିଛି। ସେ ବ୍ରାହ୍ମଣୀ ତରଙ୍ଗ ଥାନା ସିଟୋଲାନ୍ରେ ରୁହନ୍ତି। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ରାଉରକେଲା ପ୍ରତିନିଧି ଅମୟ। ତେବେ ଅମୟ, ପୁରା ଘଟଣା କ'ଣ ଥିଲା? ସିନେମାରେ ଦେଖିବା ଯଦି ଆମେ ରାଉରକେଲା ପାନପୋଷ ଯୋଉ ବ୍ରାହ୍ମଣୀ ବ୍ରିଜ୍ ରହିଛି, ସେ ବ୍ରିଜ୍ରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଆଜି ଯେତେବେଳେ ସକାଳ ସମୟରେ ଜଣେ ମହିଳା ଯାହାଙ୍କର ଘର ବ୍ରାହ୍ମଣୀ ଥରମ ଥାନା ଅନ୍ତର୍ଗତ ସିଂଟୋଲାର ବସ୍ତିରେ, ତାଙ୍କ ନାଁ ହଉଛି ସୁଧା ଲୋହର ଆଉ ତାଙ୍କ ପତ୍ନୀଙ୍କ ନାଁ ହଉଛି ମନୋଜ ଲୋହାର, ତେବେ କୌଣସି କାରଣରୁ ସେ ଆସି ପାନପୋଷ ବ୍ରିଜ୍ରୁ ତଳକୁ ଡେଇଁ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ। ଆଉ ଠିକ ଏହି ସମୟରେ ସେ ଯେତେବେଳେ ନଦୀକୁ ଡେଉଥିଲେ, ସ୍ଥାନୀୟ ଲୋକ କିଛି ତାଙ୍କୁ ଦେଖିବାକୁ ପାଇଥିଲେ। ସ୍ଥାନୀୟ ଲୋକ ସଙ୍ଗେ ସଙ୍ଗେ ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ, ଆଉ ଏହି ସମୟ ଭିତରେ ସେମାନେ ଅଗ୍ନିଶମ ବିଭାଗ କର୍ମଚାରୀ ଏବଂ ସ୍ଥାନୀୟ ଲୋକାଲ ଥାନାକୁ ମଧ୍ୟ ଖବର ଦେଇଥିଲେ। ତେବେ ଲୋକାଲ ଥାନା ଅଧିକାରୀ ଏବଂ ତାଙ୍କ ଷ୍ଟାଫ ମାନେ ପହଞ୍ଚିଥିଲେ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀ ମାନେ ମଧ୍ୟ ପହଞ୍ଚିଥିଲେ। ମହିଳାଙ୍କୁ ଉଦ୍ଧାର କରାଯାଇ ଏବେ ସରକାରୀ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି, ଗୁରୁତର ଅବସ୍ଥାରେ ସେ ଅଛନ୍ତି ଯାହା ଆମ ପାଖରେ ସୂଚନା ଅଛି। ତେବେ କୌଣସି ଘରୋଇ କଳହ, ଘରୋଇ ବିବାଦକୁ ନେଇ ମହିଳା ଜଣକ ଆତ୍ମହତ୍ୟା ଉଦ୍ୟମ କରିଥିବା ନେଇ ଆମ ପାଖରେ ସୂଚନା ଅଛି ଚିନ୍ମୟ। ତେବେ ଅମୟ, ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି କି? ନିଶ୍ଚୟ ଚିନ୍ମୟ, ଆମେ ପରିବାର ଲୋକଙ୍କୁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରିନି, ଯେହେତୁ ସେ ରାଉରକେଲା ସରକାରୀ ଡାକ୍ତରଖାନାରେ ଅଛନ୍ତି ଆଉ ତାଙ୍କୁ ପୋଲିସ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀ ମାନେ ସେଠୁ ଭର୍ତ୍ତି କରାଇଛନ୍ତି। ତେବେ ତାଙ୍କ ପରିବାର ଲୋକଙ୍କୁ ଖବର ଦିଆଯାଇଛି, ତାଙ୍କ ପରିବାର ଲୋକ ଘଟଣାସ୍ଥଳରେ ପହଞ୍ଚିଲା ପରେ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ ଚିନ୍ମୟ। ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଅମୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆପଣ ଶୁଣୁଥିଲେ ଆମ ରାଉରକେଲା ପ୍ରତିନିଧି ଅମୟ ପରିଡ଼ା, ଯିଏକି ଏକ ମହିଳା ବ୍ରାହ୍ମଣୀ ନଦୀରୁ ଡେଇଁକି ଆତ୍ମହତ୍ୟା ଉଦ୍ୟମ କରୁଥିବାର ଅଧିକ ସୂଚନା ଦେଉଥିଲେ।
କେନ୍ଦୁଝର ଯୋଡ଼ା ଅଞ୍ଚଳରେ ବଡ଼ ଧରଣର ଡକାୟତି ଉଦ୍ୟମ ପଣ୍ଡ। ମାରଣାସ୍ତ୍ର, ଚାରି ବନ୍ଧୁକ ସହ ତିନି ଡକାୟତଙ୍କୁ ଗିରଫ କଲା ପୁଲିସ। ଯୋଡ଼ା ଥାନା ଅନ୍ତର୍ଗତ ଦେଓଝର ମୁର୍ମାବେଡ଼ା ଗ୍ରାମ୍ୟ ଜଙ୍ଗଲ ମଝିରେ କିଛି ଡକାୟତ ସଂଘବଦ୍ଧ ଭାବେ ଡକାୟତି ଯୋଜନା କରୁଥିଲେ। କୌଣସି ସୂତ୍ରରୁ ଖବର ପାଇ ଯୋଡ଼ା ପୁଲିସ ଚଢ଼ାଉ କରି ତିନି ଜଣ ଡକାୟତଙ୍କୁ କାବୁ କରିଛି। ଅନ୍ଧାରର ସୁଯୋଗ ନେଇ ଅନ୍ୟ ଡକାୟତମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ଏହି ଚଢ଼ାଉ ଫଳରେ ଏକ ବଡ଼ ଧରଣର ଡକାୟତି ଉଦ୍ୟମ ପଣ୍ଡ ହୋଇଥିବା ଜଣାପଡ଼ିଛି। ଗିରଫ ଡକାୟତଙ୍କଠାରୁ ଚାରୋଟି ବନ୍ଧୁକ, ଛଅଟି ଅଫୁଟା ଗୁଳି, ଚାରୋଟି ଛୁରୀ, ଏଗାରଟି ମୋବାଇଲ, ଡକାୟତି ପାଇଁ ବ୍ୟବହୃତ ହୋଇଥିବା ଗୋଟିଏ ସ୍କୁଟି ଓ ଗୋଟିଏ କାର୍, ଏହା ସହିତ 11,770 ଟଙ୍କା ନଗଦ ଜବତ କରିଛି। ଗିରଫ ଅଭିଯୁକ୍ତମାନେ ଯୋଡ଼ା ବାଚୁହାଟିଂ ଅଞ୍ଚଳର ବୋଲି ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତ୍ରିରେ ଆମକୁ ବିଶେଷ ସୂତ୍ରରୁ ସୂଚନା ମିଳିବା ପରେ ସୂଚନା ଏହା ଥିଲା କି 5-6 ଜଣ ସଶସ୍ତ୍ର ଡକାୟତ ଦେଓଝର ମୁର୍ଗାବେଡ଼ା ଭିଲେଜ୍ ରୋଡ୍ ମଝିରେ ଡକାୟତି କରିବା ପାଇଁ ଯୋଜନା କରୁଛନ୍ତି ଏବଂ ଏକାଠି ହୋଇଛନ୍ତି। ତେଣୁ ସେହି ସୂଚନା ମୁତାବକ ଆମର ଯୋଡ଼ା ଏସିଙ୍କର ନିର୍ଦ୍ଦେଶ କ୍ରମେ ଦୁଇଟି ଟିମ୍ ଗଠନ କରାଯାଇଥିଲା ଆଉ ସେମାନେ ଯୋଜନା ମୁତାବକ ଦୁଇଟି ସାଇଡ଼ରୁ କଡ଼ନ କରି ଚଢ଼ଉ କରିଥିଲେ ଆଉ ସେଠୁ ଆକ୍ୟୁଜ୍ମାନଙ୍କୁ ଘଟଣାସ୍ଥଳରୁ ଚେଜ୍ କଲାପରେ 3 ଜଣ ଆକ୍ୟୁଜ୍କୁ ଧରିବାରେ ସକ୍ଷମ ହୋଇଥିଲେ। 2 ଜଣ ଆକ୍ୟୁଜ୍ ଘନ ଅନ୍ଧାର ଓ ଜଙ୍ଗଲର ସୁଯୋଗ ନେଇ ସେଠାରୁ ଫେରାର ହୋଇଯାଇଥିଲେ। ତତ୍ପରେ ଆମେ ଘଟଣାସ୍ଥଳରୁ ତଥା ବ୍ୟକ୍ତିଗତ ସର୍ଚ୍ଚ ପରେ ଆମକୁ ଚାରୋଟି ଫାୟାର ଆର୍ମ, ଯେଥିରୁ 2 ପିସ୍ତଲ, ଗୋଟେ କଣ୍ଟ୍ରିମେଡ୍ ସିଙ୍ଗିଲ୍ ସଟ୍ ପିସ୍ତଲ ଆଉ ଗୋଟେ କଣ୍ଟ୍ରିମେଡ୍ ରିଭଲଭର୍, ତା ସହିତ 6 ରାଉଣ୍ଡ ଲାଇଭ୍ ଆମ୍ୟୁନିସନ୍ ଏବଂ ଏହା ଛଡ଼ା ତାଙ୍କ ପୋଜିସନରୁ 11 ମୋବାଇଲ, ଗୋଟେ ପାୱାର ବ୍ୟାଙ୍କ, 11,770 ଟଙ୍କା କ୍ୟାସ୍ ଏବଂ ଅନ୍ୟାନ୍ୟ ଇନକ୍ରିମେଟିଂ ଆର୍ଟିକଲ ଯଥା ନାଇଫ୍ ଜବତ କରାଯାଇଥିଲା ଏବଂ ଏହି ସମ୍ବନ୍ଧରେ ଅଧିକ ତଦନ୍ତ ଚାଲୁଛି ଆଉ ଫେରାର ଅଭିଯୁକ୍ତଙ୍କୁ 2 ଜଣଙ୍କୁ ଗିରଫ କରିବା ପାଇଁ ଆମେ ପୂରାପୂରି ଚେଷ୍ଟା କରୁଛୁ। ଯାଜପୁର ଜିଲ୍ଲା ଦାନଗଦୀ ବ୍ଲକ ନଡ଼ିଆଭଙ୍ଗା ଗାଁରେ ଅଭାବନୀୟ ଘଟଣା। ପାରିବାରିକ କଳହକୁ କେନ୍ଦ୍ର କରି ମହିଳାଙ୍କ ଆତ୍ମହତ୍ୟା। ମୃତ ମହିଳା ରେଖା ମହାନ୍ତ ବୋଲି ଜଣାପଡ଼ିଛି। ସ୍ୱାମୀ ଟଙ୍କଧର ମହାନ୍ତ କଳିଙ୍ଗନଗର ଶିଳ୍ପାଞ୍ଚଳର ଏକ ଶିଳ୍ପ ସଂସ୍ଥାରେ କାମ କରନ୍ତି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ହୋଇ ମହିଳା ଜଣକ ଆତ୍ମହତ୍ୟା କରିଥିବା ପୁଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। କଳିଙ୍ଗନଗର ପୁଲିସ ମହିଳାଙ୍କ ମୃତଦେହ ଉଦ୍ଧାର କରି ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି। ଦେହ ଟିକେ ଅସୁବିଧା ହବ, ଦେହ ଅସୁବିଧାରେ ନମ୍ବର ଛନ୍ତି ହବ, ତାଙ୍କୁ ଦେହ ଖରାପ ହବ। ସେ ଭାତ ବାଡ଼ିକି ଦେଲା, ତରକାରୀ କରିକି ଦେଲା, ସବୁ କରିକି ଦେଲା, ଫୋନ୍ କଲା 2-3 ଥର ବି କଥା ହେଇଛି। ତା'ପରେ ମୁଁ ଡ୍ୟୁଟିକୁ ଆସିଲା ବେଳେ ଫୋନ୍ କଲି ଆଉ ଫୋନ୍ ମୋର ବ୍ୟସ୍ତ ଦେଖେଇଲା, ବ୍ଲାକ୍ ଲିଷ୍ଟ ପକେଇ ଦେଇଥିଲା। ତାର ସାର୍ଟିଫିକେଟ୍ ମେଣ୍ଟାଲିଟି ବି ଅଛି, ଆଗରୁ ଏମିତି ଗଲା ବର୍ଷ 80-90,000 ଟଙ୍କା ଖର୍ଚ୍ଚ କରିଥିଲେ ମେଡ଼ିକାଲ, ବାରମ୍ବାର ଏମିତି ହେଉଥିଲା, ଯନ୍ତ୍ରଣା ସହି ନପାରିବୁ ଆତ୍ମହତ୍ୟା ଇଏ କଲା ଆଉ। ଗତକାଲି ଶ୍ରୀରାମ ନବମୀଠାରୁ ଶ୍ରୀକ୍ଷେତ୍ରରେ ପାରମ୍ପରିକ ସାହିଯାତ ଆରମ୍ଭ ହୋଇଛି। ଶ୍ରୀମନ୍ଦିର ରୀତିନୀତି ସହ ସମ୍ପୃକ୍ତ ସାହିଯାତରେ ଶ୍ରୀରାମ ଜନ୍ମଠାରୁ ଆରମ୍ଭ କରି ରାମ ଅଭିଷେକ ପର୍ଯ୍ୟନ୍ତ ଚାଲି ରହିଥାଏ। ଗତକାଲି ପ୍ରଥମ ଦିନରେ କାଳିକା ଦେବୀ ସାହି ପକ୍ଷରୁ ଶ୍ରୀମନ୍ଦିରରେ ଶ୍ରୀରାମ ଜନ୍ମନୀତି କରାଯାଇଥିବା ବେଳେ ଆଜି ଦଶମୀ ତିଥିରେ ହରଚଣ୍ଡୀ ସାହି ପକ୍ଷରୁ ଯଜ୍ଞରକ୍ଷା ପ୍ରସ୍ତାବ ଓ ମାଟି ମଣ୍ଡପ ସାହି ପକ୍ଷରୁ ନିଶାଣ ଯାତ୍ରା, ଏକାଦଶୀରେ ହରଚଣ୍ଡୀ ସାହି ପକ୍ଷରୁ ସୀତା ବିବାହ, ଦ୍ୱାଦଶୀରେ ମାର୍କଣ୍ଡେଶ୍ୱର ସାହି ପକ୍ଷରୁ ବନବାସ ପ୍ରସ୍ତାବ କରାଯିବ। ସେପରି ଚତୁର୍ଦ୍ଦଶୀ ତିଥିରେ କୁଣ୍ଢେଇ ବେଣ୍ଟ ସାହି ପକ୍ଷରୁ ସୀତା ଚୋରି, ଚୈତ୍ର ପୂର୍ଣ୍ଣିମାରେ ଦୋଳମଣ୍ଡପ ସାହି ପକ୍ଷରୁ ଲଙ୍କାପୋଡ଼ି, ବୈଶାଖ ମାସ ପ୍ରତିପଦା ତିଥିରେ ବାଲି ସାହି ପକ୍ଷରୁ ସେତୁବନ୍ଧ ପ୍ରତିଷ୍ଠା, ଦ୍ୱିତୀୟ ତିଥିରେ ରାବଣବଧ ଓ ବୈଶାଖ ମାସ କୃଷ୍ଣପକ୍ଷ ସପ୍ତମ ତିଥିରେ ଗୌଡ଼ବାଡ଼ ସାହି ପକ୍ଷରୁ ରାମ ଅଭିଷେକ ନୀତି ପାଳନ କରାଯିବ। ପ୍ରତିଦିନ ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଜଗନ୍ନାଥ ବଲ୍ଲଭ ମଠକୁ ଯିବା ପରେ ସେଠାରେ ବିଭିନ୍ନ ସାହିରୁ ବାହାରିଥିବା ଚରିତ୍ରଗୁଡ଼ିକ ସହ ନୀତିକାନ୍ତି ସମ୍ପନ୍ନ ହୋଇଥାଏ। ଅନୁଗୁଳ ଜିଲ୍ଲା ସମଲ ଥାନା ଅଞ୍ଚଳର ପୁଲିସର ଚଢ଼ାଉ। 8 ସ୍କୁଟର ସହିତ 8 ଜଣ କୋଇଲା ଚୋରଙ୍କୁ ଗିରଫ କରିଛି ପୁଲିସ। ସମଲ ଥାନା ଅଞ୍ଚଳ ଦେଇ ଏନ୍ଟିପିସିକୁ ଯାଇଥିବା ଟ୍ରେନ୍ ଲାଇନ୍ରେ ଯାତାୟତ କରୁଥିବା କୋଇଲା ବୋଝେଇ ଟ୍ରେନ୍ଗୁଡ଼ିକରୁ ଦୀର୍ଘ ଦିନ ହେବ କୋଇଲା ଚୋରି କରି ବିକ୍ରି ହେଉଥିଲା। ଏନେଇ ପୁଲିସ ପକ୍ଷରୁ ଚଢ଼ାଉ କରି ସମଲ ଅଞ୍ଚଳରୁ 8 କୋଇଲା ବୋଝେଇ ସ୍କୁଟର ଜବତ କରିବା ସହ 8 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୁଲିସ।
ସମ୍ବଲପୁର ବିଶ୍ୱବିଦ୍ୟାଳୟ କର୍ମଚାରୀ ଦୀନବନ୍ଧୁ ମିଶ୍ର ଆତ୍ମାହୁତି ଘଟଣାରେ ବିଶ୍ୱବିଦ୍ୟାଳୟର କୁଳପତି ସଞ୍ଜୀବ ମିତ୍ତଲଙ୍କ ନାଁରେ ମାମଲା ରୁଜୁ ହୋଇଛି। ଏହାଛଡ଼ା ବିଶ୍ୱବିଦ୍ୟାଳୟର ଆଉ ଦୁଇ କର୍ମଚାରୀଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରାଯାଇଛି। ମୃତ ଦୀନବନ୍ଧୁଙ୍କ ପୁଅ ଲିଖିତ ଅଭିଯୋଗ ପରେ ବୁର୍ଲା ଥାନାରେ ମାମଲା ରୁଜୁ ହୋଇଛି। ସେପଟେ ଦୀନବନ୍ଧୁ ମିଶ୍ରଙ୍କ ଆତ୍ମହତ୍ୟା ମାମଲାରେ ନିରପେକ୍ଷ ତଦନ୍ତ ଦାବି କରି ରାଜ୍ୟପାଳଙ୍କୁ ଚିଠି ଲେଖିଛନ୍ତି ବରଗଡ଼ ସାଂସଦ ସୁରେଶ ପୂଜାରୀ। ବିଶ୍ୱବିଦ୍ୟାଳୟର କର୍ମଚାରୀ ଦୀନବନ୍ଧୁ ମିଶ୍ରଙ୍କ ମୃତ୍ୟୁକୁ ନେଇ ବିଶ୍ୱବିଦ୍ୟାଳୟ ପରିସରରେ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଥିଲା। ଦୀନବନ୍ଧୁଙ୍କ ପୁଅ ବୁର୍ଲା ଥାନାରେ ଲିଖିତ ଅଭିଯୋଗ କରିଥିଲେ, ଯେଉଁ ଆଧାରରେ ବିଶ୍ୱବିଦ୍ୟାଳୟର କୁଳପତି ଓ ଅନ୍ୟ ଦୁଇ କର୍ମଚାରୀଙ୍କ ନାଁରେ ମାମଲା ରୁଜୁ ହୋଇଛି। ବିଜାପୁର ଜିଲ୍ଲାର ଧୁର ନକ୍ସଲ ପ୍ରଭାବିତ ଗଙ୍ଗାଲୁରରୁ ଜଣେ ସବ୍ ଇନ୍ସପେକ୍ଟରଙ୍କୁ ଅପହରଣ କରିନେଇଛନ୍ତି ମାଓବାଦୀ। ଅପହରଣ ହୋଇଥିବା ଏସ୍ଆଇଙ୍କ ନାଁ ମୁରଲୀ ତାତି ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ଯବାନ ଜଣଙ୍କୁ ଜଗଦଲପୁରରେ ପୋଷ୍ଟ କରାଯାଇଥିଲା, ଯିଏ ପ୍ରାୟ ଦେଢ଼ ମାସ ଡ୍ୟୁଟିରେ ଅନୁପସ୍ଥିତ ଥିଲେ। ଏସ୍ଆଇ ଜଣଙ୍କ ପାର୍ଲାରେ ମେଳାରେ ଯୋଗ ଦେବାକୁ ଆସିଥିଲେ। ସନ୍ଧ୍ୟା ପ୍ରାୟ 4 ସମୟରେ ଯାଇଥିବା ବେଳେ ମାଓବାଦୀମାନେ ଅପହରଣ କରିନେଇଛନ୍ତି। ମାଓବାଦୀମାନେ ଗଙ୍ଗାଲୁର ପୋଲିସ ଷ୍ଟେସନ ଅଞ୍ଚଳର ପାର୍ଲାରେ ଏହି ଅପହରଣ ଘଟଣା ଘଟାଇଛନ୍ତି। ପୋଲିସ ଅଧୀକ୍ଷକ କମଲୋଚନ କ୍ୟାସବ ଘଟଣାକୁ ସୁନିଶ୍ଚିତ କରିଛନ୍ତି। ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।